ଅବିଭକ୍ତ କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଓଳକଣାଠାରେ ପୁରୁଣା ପ୍ରସିଦ୍ଧ ଓଳକଣା ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାଣ ପ୍ରସିଦ୍ଧ ମେଲଣ କାହିଁ କେଉଁ କାଳରୁ ହୋଇଆସୁଛି? ପୁରାଣ ଯୁଗର କଥା, ପାଞ୍ଚ ଭାଇ ପାଣ୍ଡବମାନେ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ଫଳରେ 12 ବର୍ଷ ଅଜ୍ଞାତ ବନବାସରେ ରହି ଯେତେବେଳେ ଫେରିଲେ ହସ୍ତିନାପୁରକୁ, ସେତେବେଳେ ତାଙ୍କୁ ପଡ଼ା ଦିଆଯାଇ ନଥିଲା ରହିବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ କୌରବ ରାଜା ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଏମାନଙ୍କୁ 5 ଗୋଟି ପଡ଼ା ପାଇଁ ଭିକ୍ଷା ମାଗିଥିଲେ, କିନ୍ତୁ ଅହଙ୍କାରୀ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ ଏକ ଜାଗା। ମହାପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରିଆସି ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। କୃଷ୍ଣ ଭକ୍ତ ବିଦୁରଙ୍କୁ କହିଲେ କି, ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ହର ଆଉ ହରି ରୂପରେ ଦେଖିବା ପାଇଁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣମା ସକାଳୁ ମୁଁ ତତେ ଦର୍ଶନ ଦେବି। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରି ବେଶରେ 2ଟି ବେଶରେ ଓଳକଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧା କୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ହରି ଆସନ୍ତି। ଏହି ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ଏହି ଓଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦା କି ଦିଆଯାଇନଥାଏ କି ଆସନ ଦିଆଯାଇନଥାଏ। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜା ଘର ବିମାନଙ୍କ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲାପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲାପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହ ମିଶ୍ର ଘର ବିମାନ ପଡ଼ିଆକୁ ପ୍ରବେଶ କଲାପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଆ ବିମାନ ପ୍ରବେଶ କଲାପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ ଘଣ୍ଟା, କୀର୍ତ୍ତନ, ସେଣ୍ଢ ନାଚ, ଦିବି ଝାଡ଼ ଓ ମଲାସ ବତୀ ସହ ଅତସବାଜି ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତୀ ଏକା ସାଙ୍ଗରେ ହେଲା ପରେ ମେଲଣ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରହରି ଦର୍ଶନ ନିମନ୍ତେ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଲଣ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏହି ଅବସରରେ ବହୁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି। ଏଇ ପ୍ରାଚୀନ ମେଳନ ବିଷୟରେ ମୁଁ ପିଲାଙ୍କ ଦିନରୁ ଶୁଣି ଆସୁଥିଲି, ଆଜି ଆସିବାର ସୌଭାଗ୍ୟ ପାଇଲି। ଏବଂ ଆପଣ ଜାଣିଥିବେ ଏହାର ଯୋଉ ମହତ୍ଵ ସାରା ମାହାଙ୍ଗାରେ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ହଜାର ହଜାର ଭକ୍ତ ଏଠି ଆସିବେ, ହରହରି ଦର୍ଶନ ହବ, ବିଦୁର ଯୋଉ ଆଶୀର୍ବାଦ ମାଗିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠୁ, ସେଇଟା ଦେଖିବାର ସୁଯୋଗ ମିଳିବ ଆମମାନଙ୍କୁ। ହେଲେ ଏତିକି ଆହ୍ୱାନ କରିବି ଯେ ଆମର ଏଠି ଯେତେ ଭକ୍ତମାନେ ଆସୁଛନ୍ତି, ଭକ୍ତି ଭାବ ନେଇକି ଆସନ୍ତୁ, କାହିଁକି ଏଇସବୁ ଜାଗାରେ ଆସିକିରି ଅନ୍ୟ କୌଣସି ଭାବନା ନ ନେଇକି ଭକ୍ତି ଭାବନାରେ ଆସିଲେ ସବୁ ମନସ୍କାମନା ପୂରଣ ହେବ, ଆମ ଜାତିର ଉନ୍ନତି ହେବ ଏବଂ ସାରା ଭାରତବର୍ଷରେ ଓଡ଼ିଶା ଏବଂ ଓଡ଼ିଆକୁ ସମସ୍ତେ ଗୋଟେ ସ୍ୱତନ୍ତ୍ର ରୂପରେ ଦେଖିବେ ଏବଂ ଜାଣିବେ। ମେଳଣ ପୁରାଣ ଯୁଗ ହୋଇଥିବାର କାରଣ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ପାଞ୍ଚ ଭାଇ ପାଇଁ ପୁରା ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧ ଦେବି ନାହିଁ, ଇଚ୍ଛେ ଦେବ। ଶ୍ରୀକୃଷ୍ଣ ଭଲ ଦୁଃଖରେ ପାଇ ଆସୁଛନ୍ତି ଏବଂ ଏଇଠି ବିଦୁର ଆଶ୍ରମରେ ଓଳକଣା ପଡ଼ିଆରେ ବି ବିଦୁର ଆଶ୍ରମରେ ଆସିଛନ୍ତି। ତେଣୁ ବିଦୁର ତାକୁ ସାଗବାଦ ଦେଇଛନ୍ତି, ସେ ଖାଇସାରିଲା ପରେ ଅତ୍ୟନ୍ତ ଖୁସି ହେଇ ବିଦୁର କହିଲେ, କି ବର ପାଖ ବିଦୁର କହିଲେ, ପ୍ରଭୁ ମୁଁ ତମ ଗୁରୁଜୀ ଉପରେ ଦେଖିବାକୁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ନା ଆସି ତେଣୁ ଅପେକ୍ଷା କରିବାକୁ ପଡ଼ିବ, ସେ ରାତି ପୂର୍ଣ୍ଣିମା ସକାଳୁ ରଖୁଛନ୍ତି, ସେଇ ପରମ୍ପରା ରକ୍ଷା କରେ ଭଗବାନଙ୍କୁ ପ୍ରତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ ସତ୍ୟମ ଟିଭି।